କେନ୍ଦୁଝରରେ ମାଓବାଦୀଙ୍କ ନାଁରେ ଭୟ ଖେଳାଇଥିଲେ ବନ ବିଭାଗ କର୍ମଚାରୀ। ଦୈତାରୀ ଜଙ୍ଗଲରେ ମାଓବାଦୀଙ୍କର ଉପସ୍ଥିତି ନେଇ ମିଛ ପ୍ରଚାର କରି ଭୟଭୀତ କରାଉଥିଲେ, ଯାହାର ତଦନ୍ତ କରି ସତ ସାମ୍ନାକୁ ଆଣିବା ସହିତ ମାମଲା ରୁଜୁ କରିଛି କେନ୍ଦୁଝର ପୋଲିସ। ପୋଲିସର କହିବା କଥା, ପ୍ରାୟ 15 ଦିନ ତଳେ ମାଓବାଦୀମାନେ ଦୈତାରୀ ଅଞ୍ଚଳରେ ଘୁରି ବୁଲୁଥିଲେ। ଏହାକୁ ଆଧାର କରି ପୋଲିସ ତଦନ୍ତ କରିଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ମାସେ ଧରି 55ଟି ସିସିଟିଭି ଏବଂ ଟ୍ରାପ୍ କ୍ୟାମେରା ଦ୍ୱାରା ଅନୁଧ୍ୟାନ କରିଥିଲେ ମଧ୍ୟ ମାଓବାଦୀଙ୍କର ଗତିବିଧି ପ୍ରମାଣ ମିଳିନଥିଲା। କିନ୍ତୁ ତଦନ୍ତରୁ ଜଣାପଡ଼ିଥିଲା ଯେ କିଛି ବନ ଅଧିକାରୀ ଏବଂ ପୂର୍ବତନ ବନ କର୍ମଚାରୀ ମାଓବାଦୀଙ୍କ ସମ୍ପର୍କରେ ମିଥ୍ୟା ପ୍ରଚାର କରିଥିଲେ। ତେଣୁ ମାମଲାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ତା ସହିତ ଜନସାଧାରଣ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଜଙ୍ଗଲ ବିଭାଗର କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନେ ଏଇ ଇନଫର୍ମେସନଟାକୁ, ଯୋଉଟାକି ଆମେ କହିବା ମିସ୍ ଇନଫର୍ମେସନ ବା ଭୁଲ ଇନଫର୍ମେସନ, ସେମାନେ ଗୋଟେ ସେଠି ଲୋକାଲ ଏରିଆରେ ସ୍ପ୍ରେଡ୍ କରିଛନ୍ତି, ଯୋଉଟା ପାଇଁକି ସେଠିକାର ଜନସାଧାରଣ ଆତଙ୍କ ଏବଂ ଭୟର ବାତାବରଣ ମଧ୍ୟରେ ରହିଲେ। ତେଣୁ ଏଇସବୁ କନକ୍ଲୁସିଭ ଏଭିଡେନ୍ସ ଆସିଲା ପରେ ଆମର ପୋଲିସ ତରଫରୁ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ଦୈତାରୀ ଥାନାରେ ଗୋଟେ କେସ୍ ହେଇଛି। ସେ ତଦନ୍ତ ସମୟରେ ଆମେ ବହୁତ କିଛି ଏଭିଡେନ୍ସ ପାଇଛୁ, ଯୋଉ ଏଭିଡେନ୍ସ ଉପରେ ଆଧାର କରିକି ଆମେ ଜାଣୁଛୁ କିଛି ବନ କର୍ମଚାରୀ ଏବଂ ପୂର୍ବତନ ବନ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଯୋଉମାନେ ଆକ୍ଚୁଆଲ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ଯିଏ ବି ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।